ଆସନ୍ତୁ ଜାଣିବେ ସକାଳର ମୁଖ୍ୟ ଖବର। 11 ରିଲିଜ୍ ହେବ ମୋଦିଙ୍କ ବାୟୋପିକ୍। ମୁକ୍ତିଲାଭ ପୂର୍ବରୁ ଅନେକ ସଙ୍କଟର ସମ୍ମୁଖୀନ ହେବା ପରେ ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ ପିଏମ୍ ନରେନ୍ଦ୍ର ମୋଦି ଏପ୍ରିଲ 11 ତଥା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଦିନ ହିଁ ମୁକ୍ତିଲାଭ କରିବ। ସେନ୍ସର ବୋର୍ଡ ଆଜି ଏଥିପାଇଁ ସ୍ୱୀକୃତି ଦେଇଛି। କାଶ୍ମୀରରେ ସଂଘ ନେତାଙ୍କୁ ହତ୍ୟା, କର୍ଫ୍ୟୁ ଜାରି। ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରର କିଶତୱାର ସହରରେ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନେତା ଏବଂ ତାଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମଙ୍ଗଳବାର ସକାଳେ ଏହି ହତ୍ୟାକାଣ୍ଡ ଘଟିବା ପରେ ସହରରେ କର୍ଫ୍ୟୁ ଜାରି କରାଯିବା ସହିତ ଆତଙ୍କୀକୁ ଧରିବା ପାଇଁ ସୁରକ୍ଷାକର୍ମୀ ଅଭିଯାନ ଜାରି କରିଛନ୍ତି। କୋଲକାତାକୁ ହରାଇଲା ଚେନ୍ନାଇ। ଆଇପିଏଲ୍ର 23ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଚେନ୍ନାଇ ସୁପର କିଙ୍ଗସ୍ 7 ୱିକେଟ୍ର ବ୍ୟବଧାନରେ ହରାଇ ଦେଇଛି। ଏଥିସହିତ ଚେନ୍ନାଇ ପକ୍ଷରୁ ପଞ୍ଚମ ବିଜୟ ହାସଲ କରିଥିବା ବେଳେ କୋଲକାତା ସମାନ ସଂଖ୍ୟକ ମ୍ୟାଚ୍ ଖେଳି ଦ୍ୱିତୀୟ ପରାଜୟ ବରଣ କରିଛି। ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ, କାରରୁ 4 ଲକ୍ଷ ଟଙ୍କା ସହ ମାଉଜର ଜବତ। ତାଳଚେର ଥାନା ଅନ୍ତର୍ଗତ ସନ୍ତପଡ଼ା ଛକ ନିକଟରେ ପୁଲିସ ଆଜି ଏହି କାରରୁ 4 ଲକ୍ଷ ଟଙ୍କା ସହ ଏକ ମାଉଜର ଜବତ କରିଛି। ଏହି ଘଟଣାରେ ଦୁଇ ଯୁବକଙ୍କୁ ପୁଲିସ ଅଟକ ରଖି ତଦନ୍ତ ଚଳାଇଛି। ମିଳିଥିବା ସୂଚନା ଛାତ୍ର ଗିରଫ, 19 ମୋବାଇଲ ଜବତ। ମୋବାଇଲ ଫୋନ୍ ଚୋରି କରି ଶହୀଦନଗର ଥାନା ପୁଲିସ ଜଣେ ବିଟେକ୍ ଛାତ୍ରକୁ ଗିରଫ କରିଛି। ତାଠାରୁ 29ଟି ମୋବାଇଲ ଫୋନ୍ ଜବତ ହୋଇଛି, ଯାହାର ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସେ ହେଲା ଭଦ୍ରକ ଜିଲ୍ଲାର କୋରକରା ଅଞ୍ଚଳର ରାଜେଶ ପରିଡ଼ା। ଉରିରେ ଗୃହମନ୍ତ୍ରୀ ଭୂମିକା ନିଭାଇଥିବା ନବତେଜ ଆଉ ନାହାନ୍ତି। ଉରି ଚଳଚ୍ଚିତ୍ରରେ ଗୃହମନ୍ତ୍ରୀ ଭୂମିକାରେ ନଜର ଆସି ଦର୍ଶକଙ୍କ ମନ କିଣିଥିବା ଅଭିନେତା ନବତେଜ ହୁଣ୍ଡାଲ ଆଉ ନାହାନ୍ତି। ଏପ୍ରିଲ 8 ତାରିଖରେ ସୋମବାର ନବତେଜଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଛତିଶଗଡ଼ ବିଜେପି ବିଧାୟକଙ୍କ ଗାଡ଼ିକୁ ବିସ୍ଫୋରଣ କରି ଉଡ଼ାଇଲେ ମାଓବାଦୀ। ବିଧାୟକ ନିହତ, 5 ସିଆର୍ପିଏଫ୍ ଯବାନ ଶହୀଦ। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମାତ୍ର ଆଉ 2 ଦିନ ସମୟ ଥିଲାବେଳେ ଛତିଶଗଡ଼ରେ ମାଓବାଦୀମାନେ ସୁରକ୍ଷା ବାହିନୀ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଛନ୍ତି। ରାଜ୍ୟର ଦାନ୍ତେୱାଡ଼ା ଜିଲ୍ଲାର କୁଆଗୁଡ଼ା ନାମକ ସ୍ଥାନରେ ମାଓବାଦୀମାନେ ଇମ୍ପ୍ରୋଭାଇଜ୍ ଏକ୍ସପ୍ଲୋଜିଭ୍ ଡିଭାଇସ୍ ଆଇଇଡି ବିସ୍ଫୋରଣ କରିବା ଫଳରେ ବିଜେପି ବିଧାୟକ ଭୀମା ମଣ୍ଡାଭି ନିହତ ହୋଇଛନ୍ତି। ଏହା ସହିତ ତାଙ୍କର ସହିତ ଥିବା 5 ଯବାନ ଶହୀଦ ହୋଇଛନ୍ତି। ଏହି ସୁରକ୍ଷା କର୍ମୀମାନେ ବିଧାୟକ ଭୀମା ମଣ୍ଡାରୀ ନିର୍ବାଚନ ପ୍ରଚାର ବେଳେ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ। ଏହି ଘଟଣାରେ ଆଉ ତିନି ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୁଁ ପାକିସ୍ତାନୀ ବନିବି ନାହିଁ ବୋଲି କହି ସିନେମା ଛାଡ଼ିଲେ ଅମିତାଭ ବଚ୍ଚନ। ବିଗ୍ ବି ଅମିତାଭ ବଚ୍ଚନ ନିଜର ସିନେମା ତେରା ୟାର ହୁଁ ମେଁର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହି ସିନେମାକୁ ହିନ୍ଦୀ, ତାମିଲ, ବଙ୍ଗଳା ଭାଷାରେ ରିଲିଜ୍ କରାଯିବ। ଏହି ଫିଲ୍ମ ପରେ ଅମିତାଭ ବଚ୍ଚନ ଜଣେ ହଲିଉଡ୍ ନିର୍ଦ୍ଦେଶିତ ସିନେମାରେ ପାକିସ୍ତାନୀ ବ୍ୟକ୍ତିଙ୍କ ଭୂମିକା ନିଭାଇବାର ଯୋଜନା ଥିଲା। ତେବେ ଏହାକୁ ସେ ଖଣ୍ଡନ କରିଛନ୍ତି। ପୁରୀରେ ବିଜେପି ବିଧାୟକ ଅଧ୍ୟକ୍ଷ ଅମିତ ଶାହା ଦଳୀୟ ପ୍ରାର୍ଥୀଙ୍କ ସହ ମିଶି କଲେ ବିଶାଳ ରୋଡ୍ ଶୋ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିଛନ୍ତି। ମଙ୍ଗଳବାର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଲାଗି ଅମିତ ଶାହା ପୁରୀରେ ପହଞ୍ଚିଥିଲେ। ପୁରୀ ପହଞ୍ଚିଥିବା ବେଳେ ଶାହା ପ୍ରଥମେ ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ଏହାପରେ ବିଜେପି ଏକ ବିଶାଳ ରୋଡ୍ ଶୋ କରି ଜଗନ୍ନାଥ ଧାମ। ରୋଡ୍ ଶୋରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଦେଖି ଫୁଲ ଓ ପତାକା ଫିଙ୍ଗିଲେ ପ୍ରିୟଙ୍କା। ମୋଦି ମୋଦି ନାରା ଲଗାଇବାରୁ ଦୁଇ ଦଳ ମଧ୍ୟରେ ହେଲା ହଙ୍ଗାମା। ଉତ୍ତରପ୍ରଦେଶର କଂଗ୍ରେସର ରୋଡ୍ ଶୋ ଚାଲୁଥିବା ସମୟରେ ହଙ୍ଗାମା ହୋଇଥିବା ଖବର ମିଳିଛି। ରାଲିରେ ବିଜେପି ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହେବାରୁ ହଙ୍ଗାମା ହୋଇଥିବା ଜଣାପଡ଼ିଛି। ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ଥିଲାବେଳେ ପ୍ରତ୍ୟେକ ଦଳ ନିଜ ନିଜର ପ୍ରଚାର ପ୍ରସାରରେ ଲାଗି ପଡ଼ିଥିଲା। ସବୁ ଦଳ ଭଳି ଆଜି ଉତ୍ତରପ୍ରଦେଶର ବିଜନୌରରେ ରୋଡ୍ ଶୋ କରିଥିଲେ ପ୍ରିୟଙ୍କା ଗାନ୍ଧୀ। ଏହି ସମୟରେ ଏଭଳି କିଛି ଘଟଣା ଘଟିଥିଲା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟର ପୁନର୍ବିଚାର, ଆସନ୍ତାକାଲି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଆସନ୍ତାକାଲି ରାଫେଲ ବିମାନ କିଣା ସମ୍ପର୍କିତ ରାୟରେ ପୁନର୍ସମୀକ୍ଷା ସମ୍ପର୍କରେ ନିଜର ରାୟ ଶୁଣାଇବେ ସୁପ୍ରିମକୋର୍ଟ। ପୂର୍ବ ରାୟର ସମୀକ୍ଷା ପାଇଁ ସୁପ୍ରିମକୋର୍ଟରେ ପାଞ୍ଚଟି ଆବେଦନ ଦାୟର ହୋଇଥିଲା। ଋଣ ସୁଧ ହାର କମାଇଲା ଷ୍ଟେଟ୍ ବ୍ୟାଙ୍କ, ଶସ୍ତା ହେବ ଗୃହ ଋଣ କିସ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ଋଣ ସୁଧ ହାର 0.05% ବା 5 ବେସିସ୍ ପଏଣ୍ଟ ହ୍ରାସ କରିଛି। ପ୍ରାୟ ସବୁ ପ୍ରକାରର ମିଆଦୀ ଋଣ ପାଇଁ ଏହି ହ୍ରାସ ଲାଗୁ ହେବ। ଏହି ହ୍ରାସ ପରେ ଏକ ବର୍ଷ ମିଆଦ ପାଇଁ ବ୍ୟାଙ୍କର ଏମସିଏଲଆର 8.50 ପ୍ରତିଶତକୁ ହ୍ରାସ ପାଇଛି। ପୂର୍ବରୁ ଏହା 8.55% ଥିଲା। ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 10ରୁ ଏହା ଲାଗୁ ହେବ। ମଇଦାନକୁ ବସ୍ରେ ଓହ୍ଲାଇବେ ନବୀନ। ଶାସକ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାର ଅଭିଯାନର ପୁରୋଭାଗରେ ଅଛନ୍ତି ନିଜେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଏକ ଅତ୍ୟାଧୁନିକ ବସ୍ରେ ବସି ଗତ 5 ଦିନ ଧରି ନିର୍ବାଚନ ପ୍ରଚାର କରୁଛନ୍ତି। ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଓଡ଼ିଶାକୁ ଫୋକସ୍ରେ ରଖି ଗତ ମାସକ ମଧ୍ୟରେ ତିନିଥର ପ୍ରଚାରରେ ଆସିଲେଣି। ସେହିପରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦୁଇଥର ପ୍ରଚାରରେ ଆସି ଚାରିଟି ନିର୍ବାଚନ ସଭାରେ ଉଦ୍ବୋଧନ ଦେଇସାରିଲେଣି। ପ୍ରତିକୂଳ ପାଗ ଯୋଗୁଁ ତାଙ୍କର ଆଜି ଆସିବାକୁ ଥିବା ଗସ୍ତକ୍ରମ ପୁଣି ବାତିଲ ହୋଇଥିଲେ ମଧ୍ୟ ସେ ପୁଣି ଶୀଘ୍ର ଓଡ଼ିଶା ଆସିବେ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ଆଚାର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କହିଛନ୍ତି। ସେମାନେ କହୁଥିଲେ ଚୌକିଦାର ଚୋର ହେ, କିନ୍ତୁ ଦେଖନ୍ତୁ ଟଙ୍କା କେଉଁଠି ମିଳିଲା। ମୁଖ୍ୟମନ୍ତ୍ରୀ କମଲନାଥଙ୍କ ସହଯୋଗୀଙ୍କ ଘରେ ଚଢ଼ାଉ ନେଇ ଏଭଳି ମତ ରଖିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ବୟାନର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କମଲନାଥଙ୍କ ବିଶ୍ୱସ୍ତ ସହଯୋଗୀ କମଲନାଥଙ୍କ ବିଶ୍ୱସ୍ତ ସହଯୋଗୀଙ୍କ ଘରେ ଚଢ଼ାଉ କରାଯାଇ 281 କୋଟି ଟଙ୍କା ଜବତ ହେବା ପରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। ଘଡ଼ଘଡ଼ି ବର୍ଷା ନେଇ ଏସବୁ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଆଜିଠାରୁ ଆସନ୍ତା 4 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଥିବା ନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ମଙ୍ଗଳବାର ସୂଚନା ମିଳିଛି। ଆଜି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଥିସହିତ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ସୋନପୁର ଆଦି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଇପିଏଲ୍ ମ୍ୟାଚ୍ ଗ୍ରାଉଣ୍ଡରେ ଆଣ୍ଟି ମୋଦି ସ୍ଲୋଗାନ, ସୋସିଆଲ ମିଡିଆରେ ବୁଲୁଛି ଭିଡିଓ। ଗୋମାଂସ ବିକ୍ରି କରୁଥିବାରୁ ଭିଡ଼ ହିଂସାର ଶିକାର ହେଲେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି, ଭାଇରାଲ ହେଲା ଭିଡିଓ। ଆସାମର ବିଶ୍ୱନାଥ ଚାରିଆଲି ଅଞ୍ଚଳରେ ଶୌକତ ଅଲି ନାମକ 68 ବର୍ଷୀୟ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ଭିଡ଼ ହିଂସାର ଶିକାର ହୋଇଛନ୍ତି। ଶୌକତ ଅଲି ଗୋମାଂସ ବିକ୍ରି କରିବା ହେତୁ ତାଙ୍କୁ ଏପ୍ରିଲ 7 ତାରିଖରେ ସ୍ଥାନୀୟ ଲୋକ